ହ୍ୟାଲୋ ସାଙ୍ଗମାନେ, ପିଲାଟି ଦିନରୁ ସମସ୍ତେ ନିଜ ଜୀବନରେ କିଛି ନା କିଛି ବନିବା ପାଇଁ ଲକ୍ଷ୍ୟ ରଖିଥାନ୍ତି। ସେଥିମଧ୍ୟରୁ କିଛି ପିଲା ପାଇଲଟ୍ ବନିବା ପାଇଁ ସ୍ୱପ୍ନ ଦେଖିଥାନ୍ତି। ଖାଲି ସ୍ୱପ୍ନ ଦେଖିଲେ ତ ହେବନି, ଏହା ଜାଣିବାକୁ ପଡ଼ିବ ଯେ ପାଇଲଟ୍ ବନିବା ପାଇଁ କ'ଣ ପଢ଼ିବା ଦରକାର, କେତେ ବୟସ ହୋଇଥିବା ଦରକାର, କେଉଁଠି ପଢ଼ିବେ, କେତେ ସମୟ ଲାଗିବ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କେତେ ଟଙ୍କା ଖର୍ଚ୍ଚ ହେବ। ଯଦି ତୁମେ ପାଇଲଟ୍ ବନିବା ପାଇଁ ଚାହୁଁଛ, ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ମୁଁ ତୁମକୁ ବତାଇବି ତୁମେ ପାଇଲଟ୍ କେମିତି ବନିବ। ତୁମେ 12th class ଅର୍ଥାତ୍ +2 ପରେ ପାଇଲଟ୍ ବନିବା ପାଇଁ ଯୋଗ୍ୟ ଅଟ। ବାସ୍, ତୁମକୁ +2ରେ ସାଇନ୍ସ ଷ୍ଟ୍ରିମ୍ ନେବାର ଅଛି ଆଉ ଫିଜିକ୍ସ ଓ ମ୍ୟାଥମେଟିକ୍ସରେ 50%ରୁ ଅଧିକ ମାର୍କ ରଖିବାର ଅଛି। ଏହାପରେ ତୁମକୁ ମେଡ଼ିକାଲ ଟେଷ୍ଟ କ୍ଲିୟର କରିବାକୁ ପଡ଼ିବ। ଏହା ଦୁଇଟି ଫେଜ୍ରେ ହୋଇଥାଏ, କ୍ଲାସ୍ 1 ଆଉ କ୍ଲାସ୍ 2। ଏଥିପାଇଁ ତୁମକୁ DGCA ସାଇଟ୍କୁ ଯିବାକୁ ପଡ଼ିବ, ଅର୍ଥାତ୍ Director General of Civil Aviation, ଯାହା ସିଭିଲ୍ ଏଭିଏସନ୍ ମନ୍ତ୍ରାଳୟ ଅଣ୍ଡରରେ ଆସେ। ସେଠାରେ ଯାଇ DGCA ସାଇଟ୍ରେ ତୁମକୁ କ୍ଲାସ୍ 2 ଭେରିଫାଏଡ୍ ଡକ୍ଟର୍ସକୁ ଚେକ୍ କରିବାର ଅଛି ଆଉ ସେମାନଙ୍କ ସହିତ କଣ୍ଟାକ୍ଟ କରି, ତାଙ୍କ ସହିତ ଆପଏଣ୍ଟମେଣ୍ଟ ଫିକ୍ସ କରି କ୍ଲାସ୍ 2 ମେଡ଼ିକାଲ ଫିଟନେସ୍କୁ କ୍ଲିୟର କରିବାର ଅଛି। ଏହି କ୍ଲାସ୍ 2 ମେଡ଼ିକାଲ ଫିଟନେସ୍ 2 ଦିନ ଧରି ଚାଲିବ। 2 ଦିନ ପର୍ଯ୍ୟନ୍ତ ତୁମକୁ ମେଡ଼ିକାଲ ଚେକଅପ୍ କରାଯିବ। ଏହାପରେ ଏକ ମାସ ଭିତରେ ତୁମ ପାଖକୁ ମେଡ଼ିକାଲ ଆସେସମେଣ୍ଟ ଗୋଟିଏ ଆସିଯିବ, ଯେଉଁଥିରେ କ୍ଲିୟରଲି ଲେଖାଥିବ ଯେ ତୁମେ ମେଡ଼ିକାଲି ଫିଟ୍ ଅଛ। ଏହାପରେ ଠିକ୍ ଏହିପରି ଭାବରେ ତୁମକୁ କ୍ଲାସ୍ 1 ମେଡ଼ିକାଲ ଟେଷ୍ଟ ବି କ୍ଲିୟର କରିବାର ଅଛି। କ୍ଲାସ୍ 1 ମେଡ଼ିକାଲ ଟେଷ୍ଟ କ୍ଲିୟର କରିବା ପରେ ତୁମ ପାଖରେ ଦୁଇଟି ଅପସନ୍ ଅଛି। ତ ପ୍ରଥମ ଅପସନ୍ ହେଲା, ତୁମେ ସିଧାସଳଖ ଫ୍ଲାଇଂ ସ୍କୁଲ ଜଏନ୍ କରିପାରିବ, ଯେଉଁଠାରେ ତୁମକୁ ଫ୍ଲାଇଂ ସହିତ ଏକ୍ଜାମ୍ କ୍ଲିୟର କରିବାକୁ ପଡ଼ିବ। ନଚେତ୍ ତୁମେ ପ୍ରଥମେ ଫ୍ଲାଇଂ କ୍ଲିୟର କରିପାରିବ, ତାପରେ ଏକ୍ଜାମ୍, ବା ପ୍ରଥମେ ଏକ୍ଜାମ୍ କ୍ଲିୟର କରି ତାପରେ ଫ୍ଲାଇଂ ଟେଷ୍ଟ ଦେଇପାରିବ। ଏଥିପାଇଁ ତୁମକୁ ଦିଲ୍ଲୀର ଦ୍ୱାରକାରେ ଟ୍ୟୁସନ୍ ଟାଇପ୍ରେ କ୍ଲାସେସ୍ ମିଳିଯିବ। ତ ଏବେ ଜାଣିବା ଏକ୍ଜାମ୍ କେମିତି ଦେବ ଆଉ ଏଇ ଏକ୍ଜାମ୍ରେ ସିଲାବସ୍ କ'ଣ ଥାଏ, ଅର୍ଥାତ୍ କେଉଁ କେଉଁ ସବଜେକ୍ଟରେ ପରୀକ୍ଷା ଦେବାକୁ ପଡ଼େ। ତ ତୁମେ ଏକ୍ଜାମ୍ରେ ବସିବା ପୂର୍ବରୁ ତୁମକୁ ଗୋଟିଏ ନମ୍ବର ଦରକାର ହେବ, ଯାହାକୁ କମ୍ପ୍ୟୁଟର ନମ୍ବର ବୋଲି କୁହାଯାଏ। ଏଥିପାଇଁ ତୁମକୁ ଉଡ଼ାନ, UDAAN ନାମରେ ଗୋଟିଏ ୱେବସାଇଟ୍ ମିଳିଯିବ। ସେଠାରେ ତୁମକୁ ନିଜକୁ ରେଜିଷ୍ଟର କରିବାକୁ ପଡ଼ିବ। CPL ଅର୍ଥାତ୍ କମର୍ସିଆଲ ପାଇଲଟ୍ ଲାଇସେନ୍ସ କୋର୍ସ, ଏଇ କୋର୍ସ ପାଇଁ ତୁମକୁ ନିଜକୁ ରେଜିଷ୍ଟର କରିବା ପରେ ଆଉ ଏଇ ଏକ୍ଜାମ୍ କ୍ଲିୟର କରିବା ପରେ ତୁମକୁ 200 ଘଣ୍ଟାର ଫ୍ଲାଇଂ ଟେଷ୍ଟ ଦେବାକୁ ହେବ। ଏହାକୁ କ୍ଲିୟର କରିବା ପରେ ତୁମେ ଜଣେ ପାଇଲଟ୍ ହେଇଯିବ। ତ ଏଇ ଏକ୍ଜାମ୍ରେ କ'ଣ କ'ଣ ସିଲାବସ୍ ଆସେ? ଏକ୍ଜାମ୍ରେ ମେଟ୍ରିଓଲୋଜି ଅର୍ଥାତ୍ ପାଣିପାଗ, ଦ୍ୱିତୀୟରେ ନେଭିଗେସନ୍, ଅର୍ଥାତ୍ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଯେଉଁ we ଦରକାର, ସେଇ ନେଭିଗେସନ୍ଟିକୁ ଜାଣିବାକୁ ପଡ଼ିବ। I hand coordination ଜାଣିବାକୁ ପଡ଼ିବ ଆଉ ଏୟାର ରେଗୁଲେସନ୍, ଟ୍ରାଫିକ୍ ରେଗୁଲେସନ୍ ଭଳି ତୁମେ ବାୟୁମାର୍ଗରେ ବି ଚଲାଇବା ପାଇଁ ପ୍ଲେନ୍କୁ ଗୋଟିଏ ରେଗୁଲେସନ୍ ଅଛି, ସେଇ ରେଗୁଲେସନ୍ ବିଷୟରେ ତୁମକୁ ଜାଣିବାକୁ ପଡ଼ିବ। ତ ଏବେ ଜାଣିବା ଗୋଟିଏ ପାଇଲଟ୍ ବନିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ। ତ CPL ଅର୍ଥାତ୍ କମର୍ସିଆଲ ପାଇଲଟ୍ ଲାଇସେନ୍ସ କୋର୍ସ କରିବା ପାଇଁ ଦୁଇଟି ଜାଗା ଅଛି। ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ କରିପାରିବ ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ କରିପାରିବ। ଏଥିପାଇଁ ଯେଉଁ ମିନିମମ୍ ଖର୍ଚ୍ଚ ହେବ, ରହିବା, ଖାଇବା ଆଉ ତୁମ ପଢ଼ାପଢ଼ି ଖର୍ଚ୍ଚ, ତ ଏହା 35 ଲକ୍ଷରୁ ଆରମ୍ଭ ହୋଇଯିବ ଆଉ ଏହା 1 କୋଟି ପର୍ଯ୍ୟନ୍ତ ଯାଇପାରେ। ଏହାପରେ ଜାଣିବା ପାଇଲଟ୍ ହେଲା ପରେ ତୁମକୁ ଜବ୍ କେମିତି ମିଳିବ। ତ ତୁମେ ଏକ୍ଜାମ୍ କ୍ଲିୟର କରିବା ପରେ, ତୁମ କୋର୍ସ କମ୍ପ୍ଲିସନ୍ ପରେ ତୁମକୁ ଗୋଟିଏ ଲାଇସେନ୍ସ ମିଳିଯିବ। ଏହି ଲାଇସେନ୍ସ ପରେ ତୁମକୁ ଜବ୍ ପାଇଁ ଗୋଟିଏ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଥିରେ ତୁମ 12th physics ଆଉ ମ୍ୟାଥମେଟିକ୍ସର କୋର୍ସ ଆସିବ। ସେଥିରୁ ଏକ୍ଜାମ୍ ଦେବାକୁ ପଡ଼ିବ ଆଉ I hand coordination test ଦେବାକୁ ପଡ଼ିବ ଆଉ ତୁମ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ଉପରେ ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଠାରେ ତୁମକୁ ଏକା ସାଙ୍ଗରେ ବହୁତ ପ୍ରୋବ୍ଲେମ୍ ଦିଆଯିବ ଆଉ ତୁମେ କେଉଁ ପ୍ରୋବ୍ଲେମ୍କୁ କେମିତି ସଲ୍ଭ କରୁଛ, ସେଇ ହିସାବରେ ତୁମକୁ ଜଜ୍ କରାଯିବ। ଏହାପରେ ତୁମକୁ ଜବ୍ ମିଳିଯିବ। ମ୍ୟାକ୍ସିମମ୍ ଇଣ୍ଡିଆରେ ଯେତିକି ପାଇଲଟ୍ ବନନ୍ତି, ସେମାନଙ୍କୁ ଜବ୍ ମିଳିଯାଇଥାଏ। ନହେଲେ ତୁମେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ତୁମେ ପର୍ସନାଲ୍ ଇଣ୍ଟରଭ୍ୟୁ ଦେଇକି ବି ତୁମେ ଜବ୍ କରିପାରିବ। ଏବେ ଜାଣିବା ଯେ ଜଣେ ପାଇଲଟ୍ର ଦରମା କେତେ ହୋଇଥାଏ। ତ ଇଣ୍ଡିଆରେ ପ୍ରାଇଭେଟ୍ ସେକ୍ଟରରେ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, ତୁମେ ପାଇଲଟ୍ ହିସାବରେ ଜବ୍ କରିବା ପରେ ତୁମର ମାସକୁ ଦରମା ପ୍ରାୟ 1 ଲକ୍ଷରୁ ଆରମ୍ଭ ହୋଇଯାଏ। ଏହା 3 ଲକ୍ଷ, 4 ଲକ୍ଷ ବା 5 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ।